ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହ ମୋ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରାର କାହାଣୀ ସେୟାର କରିବାକୁ ଯାଉଛି। ଏହି ଯାତ୍ରାଟି ମୋ ବାପା ମାଆଙ୍କ ପାଇଁ ଥିଲା। ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମର ଯାତ୍ରା ଆରମ୍ଭ କଲୁ। ସବୁଠୁ ବଡ଼ ଏବଂ ଖୁସିର କଥା ହେଉଛି, ମୋ ବାପା ଏବଂ ମା ଉଭୟଙ୍କର ଏହା ଜୀବନର ପ୍ରଥମ ଟ୍ରେନ୍ ଯାତ୍ରା ଥିଲା। ସେମାନେ ଯେତେବେଳେ ପ୍ଲାଟଫର୍ମରେ ସେହି ଲମ୍ବାକୁ ଦେଖିଲେ, ସେମାନଙ୍କ ଆଖିରେ ଛୋଟ ପିଲାଙ୍କ ଭଳି ଏକ ଅଲଗା ପ୍ରକାରର ଉତ୍ସାହ ଥିଲା। ଟ୍ରେନ୍ ଭିତରେ ବସିବା ପରେ ଝରକା ବାହାରେ ଦୌଡ଼ୁଥିବା ଦୃଶ୍ୟ, ଗଛଲତା ଏବଂ ପାହାଡ଼କୁ ଦେଖି ସେମାନେ ନିଜ ନିଜ ଭିତରେ କଥା ହୋଇ ବହୁତ ଖୁସି ହେଉଥିଲେ। ସେମାନଙ୍କର ଏହି ଖୁସି ଦେଖି ମୋତେ ଲାଗୁଥିଲା, ସତେ ଯେମିତି ମୁଁ ଦୁନିଆର ସବୁଠୁ ବଡ଼ ଧନ ପାଇଯାଇଛି। ପାମ୍ବାନର ରୋମାଞ୍ଚ ଓ ପହଞ୍ଚିବା। ଆମ ଯାତ୍ରା ଜାରି ରହିଲା। ଟ୍ରେନ୍ ଯେତେବେଳେ ସମୁଦ୍ର ମଝିରେ ଥିବା ସେହି ବିଶ୍ୱପ୍ରସିଦ୍ଧ ପାମ୍ବାନ ବ୍ରିଜ୍ ଉପରେ ଚାଲିଲା, ବାପା ମା ଉଭୟେ ସେହି ଅଦ୍ଭୁତ ଦୃଶ୍ୟ ଦେଖି ଚକିତ ହୋଇ ରହିଗଲେ। ଚାରିଆଡ଼େ ଖାଲି ଅଥଳ ନୀଳ ଜଳରାଶି ଆଉ ମଝିରେ ଟ୍ରେନ୍ ଚାଲିବାର ସେହି ଗମ୍ଭୀର ଶବ୍ଦ। ସେମାନେ ଏହା ପୂର୍ବରୁ କେବେ ବି ଏମିତି ଦୃଶ୍ୟ ଦେଖିନଥିଲେ। ଏମିତି ଭାବେ ଦୀର୍ଘ ସମୟ ପରେ ରାତି 10ଟାରେ ଆମେ ରାମେଶ୍ୱରମ ପହଞ୍ଚିଲୁ। ରାତି ଅଧିକ ହୋଇଥିବାରୁ ଏବଂ ବାପା ମା ଥକି ଯାଇଥିବାରୁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟେସନରେ ପହଞ୍ଚି ଅଟୋରେ ମନ୍ଦିର ପାଖରେ ଏକ ଭଲ ରୁମ୍ ନେଇ ରହିଲୁ। ମନ୍ଦିର ପାଖରେ ରୁମ୍ ନେବା ଦ୍ୱାରା ସେମାନଙ୍କୁ ଚାଲିବାକୁ ସହଜ ହୋଇଥିଲା। ତା ପରଦିନ ସକାଳୁ ଆମେ ବହୁତ ଶୀଘ୍ର ଉଠି ପ୍ରଥମେ ଅଗ୍ନିତୀର୍ଥକୁ ଗଲୁ। ସୂର୍ଯ୍ୟୋଦୟର ସେହି ଶାନ୍ତ ପରିବେଶରେ ସମୁଦ୍ରର ପବିତ୍ର ଜଳରେ ବାପା ମାଆଙ୍କୁ ସ୍ନାନ କରାଇବା ପରେ ଆମେ ମୁଖ୍ୟ ମନ୍ଦିର ଭିତରକୁ ଗଲୁ। ସାଙ୍ଗମାନେ, ରାମେଶ୍ୱରମ ମନ୍ଦିର ଭିତରେ ଥିବା ସେହି ପବିତ୍ର 22ଟି କୁଣ୍ଡରେ ଗାଧେଇଲୁ। ଜଣ ଜଣ କରି ପଣ୍ଡାମାନେ ପ୍ରତିଟି କୁଣ୍ଡର ପାଣି ନେଇ ବାପା ମାଆଙ୍କ ମୁଣ୍ଡରେ ଢାଳୁଥିଲେ। ସେହି ଶୀତଳ ଏବଂ ପବିତ୍ର ଜଳ ଯେତେବେଳେ ସେମାନଙ୍କ ଦେହରେ ପଡୁଥିଲା, ସେମାନଙ୍କ ମୁହଁରେ ଥିବା ସନ୍ତୋଷ ଦେଖିଲେ ଲାଗୁଥିଲା, ସତେ ଯେମିତି ସେମାନଙ୍କର ସବୁ ପାପ ଓ କଷ୍ଟ ଧୋଇ ହୋଇଯାଇଛି। ସ୍ନାନ ଶେଷ କରି ଆମେ ପ୍ରଭୁ ରାମନାଥ ସ୍ୱାମୀଙ୍କର ଦିବ୍ୟ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ। ସାରା ରାମେଶ୍ୱରମ ଭ୍ରମଣ ଓ ନଟରାଜ ମନ୍ଦିର। ପ୍ରଭୁଙ୍କ ଦର୍ଶନ ସାରିବା ପରେ ଆମେ ସେଠାରେ ଏକ ଅଟୋ ଭଡ଼ା କରି ସବୁ ଜାଗା ବୁଲିଲୁ। ଅଟୋବାଲା ଭାଇ ଆମକୁ ବହୁତ ସୁନ୍ଦର ଭାବେ ପ୍ରତିଟି ଜାଗା ଦେଖାଇଲେ। ପ୍ରଥମେ ଆମେ ଗଲୁ ନଟରାଜ ମନ୍ଦିର, ଯେଉଁଠାରେ ପ୍ରଭୁଙ୍କର ସେହି ଭବ୍ୟ ମୂର୍ତ୍ତି ବାପା ମାଆଙ୍କୁ ବହୁତ ପ୍ରଭାବିତ କରିଥିଲା। ଏହାପରେ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର, ବିଭୀଷଣ ମନ୍ଦିର, ରାମତୀର୍ଥ, ଲକ୍ଷ୍ମଣ ତୀର୍ଥ ଏବଂ ରାଧାକୃଷ୍ଣ ମନ୍ଦିର ମଧ୍ୟ ଦର୍ଶନ କଲୁ। ସେହି ପାଣିରେ ଭାସୁଥିବା ପଥର, ଫ୍ଲୋଟିଂ ଷ୍ଟୋନ୍କୁ ଦେଖି ବାପା ମା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଏମିତି ଭାବେ ଆମେ ତା ପରଦିନ ଦିନ ସାରା ବୁଲାବୁଲି କଲୁ। ଧନୁଷ୍କୋଡ଼ି ଓ ଅରିଚଲ ମୁନାଇର ଅନୁଭୂତି ର ଅନ୍ୟତମ ଆକର୍ଷଣ ହେଉଛି ଧନୁଷ୍କୋଡ଼ି। ସେଠାରେ ଥିବା ସେହି ପୁରୁଣା କୋଠା, ଓଲ୍ଡ ବିଲ୍ଡିଂ, ଯାହା 1964 ବାତ୍ୟାରେ ନଷ୍ଟ ହୋଇଯାଇଥିଲା, ତାହା ଦେଖିବା ପାଇଁ ବହୁତ ଶୋଚନୀୟ, କିନ୍ତୁ ଏକ ନିଆରା ଅନୁଭୂତି ଥିଲା। ଏହାପରେ ଆମେ ଅରିଚଲ ମୁନାଇ ବିଚ୍ ଗଲୁ, ଯେଉଁଠାରେ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପରସ୍ପର ସହ ମିଶୁଛନ୍ତି, ଟୁ ଓସିଆନ୍ ମିଟ୍ସ। ସେହି ବିଶାଳ ସମୁଦ୍ର ମଝିରେ ଥିବା ରାସ୍ତା ଦେଇ ଯିବା ବେଳେ ବାପା ମାଆଙ୍କୁ ଲାଗୁଥିଲା, ସେମାନେ ସତରେ କୌଣସି ଏକ ସ୍ୱର୍ଗପୁରୀରେ ପହଞ୍ଚି ଯାଇଛନ୍ତି। ରେ 2 ଦିନ ରହି ସବୁ ଜାଗା ବୁଲି ସାରିବା ପରେ ତା ପରଦିନ ରାମେଶ୍ୱରମରୁ ବସ୍ରେ ମଦୁରାଇ ଗଲୁ। ରେ ଯାଉଥିବା ସମୟରେ ତାମିଲନାଡୁର ସୁନ୍ଦର ଗାଁ ଏବଂ ଜମିବାଡ଼ି ଦେଖି ବାପା ମା ବହୁତ ଖୁସି ହୋଇଥିଲେ। ମଦୁରାଇରେ ପହଞ୍ଚି ଆମେ ସେଠାରେ ବିଶ୍ୱପ୍ରସିଦ୍ଧ ମୀନାକ୍ଷୀ ଆମ୍ମାନ ମନ୍ଦିର ଦର୍ଶନ କଲୁ। ସେଠାକାର କାରୁକାର୍ଯ୍ୟ ଏବଂ ମନ୍ଦିରର ବିଶାଳତା ବର୍ଣ୍ଣନା କରିବା ବାହାରେ। ମାଙ୍କ ଆଶୀର୍ବାଦ ନେଇ ଆମେ ପରମ ଶାନ୍ତି ପାଇଲୁ। ଯାତ୍ରା ଶେଷ ହେବା ପରେ ଆମେ ମଦୁରାଇରୁ ଟ୍ରେନ୍ ଧରି ବିଜୟୱାଡ଼ା ପହଞ୍ଚିଲୁ ଏବଂ ସେଠୁ ଆଉ ଗୋଟିଏରେ ଭୁବନେଶ୍ୱର ଫେରିଲୁ। ସାଙ୍ଗମାନେ, ଆପଣମାନେ ଯଦି ନିଜ ବୃଦ୍ଧ ବାପା ମାଆଙ୍କୁ ନେଇ ଏହି ପବିତ୍ର ଯାତ୍ରାରେ ଯିବାକୁ ଚାହୁଁଛନ୍ତି, ତେବେ ମୋର ଅନୁରୋଧ ଯେ ଆପଣ କନଫର୍ମ ଟିକେଟ୍ ସହ ଯାତ୍ରା କରନ୍ତୁ। ୱେଟିଂ ବା ଭିଡ଼ରେ ବୟସ୍କ ଲୋକଙ୍କୁ ଯିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଟିକେଟ୍ ଅତି କମରେ 2ରୁ 3 ମାସ ଆଗରୁ କରିନିଅନ୍ତୁ। ରେ ବୁଲିବା ପାଇଁ ଅଟୋ ସବୁଠୁ ସୁବିଧାଜନକ ଉପାୟ। ନିଜ ବାପା ମାଆଙ୍କୁ ସମୟ ଦିଅନ୍ତୁ, କାରଣ ସେମାନେ ଖୁସି ହେଲେ ହିଁ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଉପସଂହାର। ଆଶା କରୁଛି ଆଦିତ୍ୟ ସହ ଓଡ଼ିଶାର ଏହି ଯାତ୍ରା ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହି ପବିତ୍ର ଯାତ୍ରାର ସ୍ମୃତି ମୋ ହୃଦୟରେ ସବୁଦିନ ପାଇଁ ସତେଜ ହୋଇ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।